ଯେତେବେଳେ ଦକ୍ଷ ଯଜ୍ଞ କଲେ କିନ୍ତୁ ସେ ଯଜ୍ଞରେ ସତୀଙ୍କୁ ନିମନ୍ତ୍ରଣ ନାହିଁ। କାହିଁକି ନା ସତୀ ଶିବଙ୍କୁ ବିବାହ କରିଛନ୍ତି, ଯେଉଁ ଶିବଙ୍କର ଶ୍ମଶାନରେ ହିଁ ବାସ, ଯିଏ ନିରାଡ଼ମ୍ବର ଭାବରେ ରୁହନ୍ତି, ଯିଏ ଦିଗବସନ ବା ଶୂନ୍ୟ ଶରୀରରେ ଭ୍ରମଣ କରନ୍ତି, ଯିଏ ପରମ ଯୋଗୀ, ତାଙ୍କୁ ନିମନ୍ତ୍ରଣ ଦେଲେ ନାହିଁ। ଦକ୍ଷ ପ୍ରଜାପତି ସ୍ୱାମୀଙ୍କର ଅପମାନ ଠାରୁ ବଡ଼ ଅପମାନ ସ୍ତ୍ରୀ ପାଇଁ ଆଉ କିଛି ହେଇନପାରେ। ତେଣୁ ମା ଚିନ୍ତା କଲେ, ଏତେ ସାହସ, ମୋ ପିତା ମୋ ସ୍ୱାମୀଙ୍କୁ ଅପମାନ କରିଛନ୍ତି, ମୁଁ ଯିବି ପଚାରିବି ମୋର ପିତାଙ୍କୁ କାହିଁକି ସେ ଅପମାନ କଲେ ବୋଲି। କିନ୍ତୁ ଶିବ କହିଲେ, ନା ସତୀ, ତୁମେ ଯାଇପାରିବ ନାହିଁ। ନା, ମୁଁ ଯିବି, ମୁଁ ନିଶ୍ଚିତ ଭାବରେ ଯିବି, ମୋର ପିତାଙ୍କ ପାଖରୁ ଏ ହିସାବଟା ମୁଁ ଆଦାୟ କରିବି। ସ୍ୱାମୀଙ୍କର ନିନ୍ଦା ସହିବାଟା କେତେ କଷ୍ଟ ପ୍ରତ୍ୟେକ ମାଆମାନେ ଜାଣନ୍ତି, ବା ପ୍ରତ୍ୟେକ ସ୍ତ୍ରୀମାନେ ହିଁ ଜାଣନ୍ତି। କୌଣସି ସ୍ତ୍ରୀ ସ୍ୱାମୀଙ୍କର ନିନ୍ଦା ସହିପାରେନି, ତା ଜୀବନ ଯାଉ ବା ରହୁ, ସ୍ୱାମୀଙ୍କ ପାଇଁ ଅନେକ ପତ୍ନୀ ତାଙ୍କର ଜୀବନକୁ ମଧ୍ୟ ତୁଚ୍ଛ ମନେ କରନ୍ତି। ସ୍ୱାମୀ ସ୍ତ୍ରୀର ଯେଉଁ ନିବିଡ଼ ସମ୍ପର୍କ, ସେ ସମ୍ପର୍କ ସବୁ ସମ୍ପର୍କର ଉର୍ଦ୍ଧ୍ୱରେ, କାୟ ମନ ବାକ୍ୟରେ ନିଷ୍କପଟ ଭାବରେ ପତ୍ନୀ ପତିଙ୍କର ସେବା କରେ। ସେ ସମୟର କଥାକୁ ଆମେ ବର୍ତ୍ତମାନ ସମୟ ସାଙ୍ଗରେ ଯୋଡ଼ିବା ନାହିଁ। ବର୍ତ୍ତମାନର ଦାମ୍ପତ୍ୟ ଜୀବନ କିଭଳି ଭାବରେ ହେଉଛି ତା ଆପଣମାନଙ୍କ ଆଖି ଆଗରେ ତା'ର ପ୍ରତ୍ୟକ୍ଷ ଉଦାହରଣ ଆପଣ ଦେଖୁଛନ୍ତି। କିନ୍ତୁ ଦାମ୍ପତ୍ୟ ଜୀବନର ସଂଜ୍ଞା ଏହା ନୁହେଁ। ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଯେତେବେଳେ ଶିବ ବାରମ୍ବାର ମନା କରୁଛନ୍ତି ସତୀ ତୁମେ ଯାଇପାରିବ ନାହିଁ ବୋଲି, କିନ୍ତୁ ସତୀ ତାଙ୍କ ଜିଦ୍ରେ ଅଟଳ, ସେ ତ ମହାମାୟା, ସେ ତ ପରମା ଶକ୍ତି, ସିଏ ହିଁ ଆଦ୍ୟା, ସେ ହିଁ ପରାମ୍ବା, ସିଏ ଅନ୍ୟଟାକୁ ସହିଯିବେ କେମିତି? ଯଦି ସିଏ ଅନ୍ୟଟାକୁ ସହିଯିବେ, ତାହେଲେ ଏଇ ରୀତି, ଏଇ ନୀତି ଆମ ସମାଜରେ ପ୍ରଚଳିତ ହୋଇଯିବ। ତେଣୁ ସମସ୍ତେ ମନେ ରଖନ୍ତୁ, ଅନ୍ୟାୟକୁ ସବୁ ସମୟରେ ପ୍ରତିବାଦ କରନ୍ତୁ, ନୀରବରେ ସହିଯାଆନ୍ତୁ ନାହିଁ। ଆପଣ ଏକ ଉଦାହରଣ ହେବେ, ଯେଉଁ ଧାଡ଼ିଟା ବିଶୃଙ୍ଖଳିତ ଅଛି, ଆପଣ ଯେ ସବୁବେଳେ ଲୋକଙ୍କ ପଛରେ ଠିଆ ହୋଇ ଧାଡ଼ିରେ ଠିଆ ହୋଇ ଚାଲିବେ, ତା'ର କିଛି ମାନେ ନାହିଁ। ଆପଣ ଏମିତି ଏକ ଆଦର୍ଶ ହୁଅନ୍ତୁ ଯେ ଆପଣଙ୍କ ପଛରେ ବି ଲୋକ ଧାଡ଼ି ହୋଇକି ଚାଲନ୍ତୁ, ଆପଣ ନୂଆ ଧାଡ଼ି ସୃଷ୍ଟି କରନ୍ତୁ, ସମସ୍ତେ ଏଇ ଧାଡ଼ିରେ ଚାଲି ଆସିଛନ୍ତି ଯେ ମୁଁ ସେଇ ଧାଡ଼ିରେ ଚାଲିବି, ତା ନୁହେଁ। ଆପଣ କାହିଁକି ଏମିତି ନ ହୁଅନ୍ତୁ ଯେ ଅନ୍ୟମାନେ ଲୋକ ଧାଡ଼ି ଭାଙ୍ଗିକିରି ଆପଣଙ୍କ ପଛରେ ଠିଆ ହେବେ? ତେଣୁ ମା କହିଲେ, ନା, ମୁଁ ସ୍ୱାମୀଙ୍କୁ ଅପମାନ ଦେଇଛନ୍ତି, ମୁଁ ସହିବି। ଯେତେବେଳେ ଶିବ ସତୀଙ୍କ ଆଗରେ ଠିଆ ହୋଇଯାଇଛନ୍ତି, ମା ପ୍ରଚଣ୍ଡ ମୂର୍ତ୍ତି ଧାରଣ କଲେ, ଦଶଟା ଦିଗ। ଏ ଦଶଟା ଦିଗରେ ମା ଦଶଟି ଶକ୍ତି ହେଇ ଶିବଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଗଲେ। ଆଜି ସୃଷ୍ଟିରେ ମୋତେ କେହି ବି ଅଟକାଇ ପାରିବେ ନାହିଁ, ଏ କାର୍ଯ୍ୟରୁ, ଏ ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେହି ବି ମୋତେ ଅଟକାଇ ପାରିବେ ନାହିଁ। ସେତେବେଳେ ମାଙ୍କର ଦଶ ମହାବିଦ୍ୟା ବା ଦଶଟା ଶକ୍ତି ସେଇ ସମୟରେ ହିଁ ସୃଷ୍ଟି ହେଇଥିଲା। ତେଣୁ ନାରୀ ଯେ ସବୁକିଛି କରିପାରେ, ମା ତାର ଜ୍ୱଳନ୍ତ ପ୍ରମାଣ।